ମୟୂରଭଞ୍ଜ ଜିଲ୍ଲାର ଯେଉଁ ମଠ ମନ୍ଦିର ସୁରକ୍ଷା ଯେଉଁ ସମିତି ଅଛି ତାଙ୍କର ଯେଉଁ ସେବାୟତମାନେ ଅଛନ୍ତି ସେବାୟତମାନେ ଆଜି ଧାରଣା ଦେଇଛନ୍ତି ଏବଂ ଯେଉଁ କୁହାଯାଉଛି କି ସେବାୟତମାନଙ୍କ ପକ୍ଷରୁ ଆଜି ଯେଉଁ ଅଛି ଆଜି ପଦଯାତ୍ରା ଯାଉଛନ୍ତି ସେମାନେ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛନ୍ତି ଯାହାକୁ ନେଇକି ଆମେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବା ଦେଖନ୍ତୁ କିଭଳି ଭାବରେ ଯେଉଁ ବାରିପଦା ଜଗନ୍ନାଥ ମନ୍ଦିର ଅଛି ବାରିପଦା ଜଗନ୍ନାଥ ମନ୍ଦିର ଠାରୁ ସେମାନେ ବାହାରି ଯାଉଛନ୍ତି ସିଧାସଳଖ ନବୀନ ନିବାସ ଅଭିମୁଖେ ଯାଉଛନ୍ତି ନବୀନ ନିବାସ ଅଭିମୁଖେ ଯାଉଛନ୍ତି ଏବଂ ଯେଉଁ ଅଛି ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି କାହିଁକି ଆଜି କାହିଁକି ତାଙ୍କର ଆଜି ପଦଯାତ୍ରାରେ ଯିବାକୁ ପଡ଼ିଲା ଆମେ ସିଧାସଳଖ ଆଲୋଚନା କରିବା ଆଜ୍ଞା କ'ଣ ଦରକାର ପଡ଼ିଲା ଆପଣଙ୍କୁ ପଦଯାତ୍ରାରେ ଯିବା ଭଳିଆ ଦେଖନ୍ତୁ ଆମେ ବାରମ୍ବାର ସରକାରଙ୍କୁ ଏବଂ ସମସ୍ତଙ୍କୁ ଜଣାଉଛୁ ଯେ ଆମର ଅସୁବିଧା ସୁବିଧା ବାରମ୍ବାର ବହୁତ ଆଜିକି ନୁହେଁ ଆଜିକୁ 5 ବର୍ଷ ହେଲାଣି କିନ୍ତୁ କାହାରି କର୍ଣ୍ଣପାତ ହେଉନି ଏ ପଦଯାତ୍ରା ବେଳେ ସମସ୍ତେ ଆସି ବନ୍ଦ କରୁଛନ୍ତି ଯେ ବନ୍ଦ କରନ୍ତୁ ବନ୍ଦ କରନ୍ତୁ କାହିଁକି ଓଡ଼ିଶାର ସବୁଠୁ ବେଶୀ ଯାଉଛି ମୟୂରଭଞ୍ଜରୁ ତାଙ୍କ ଶାସନ ମାନେ ଟଙ୍କା ପଇସା ଯାଉଛି କିନ୍ତୁ ଆମ ମନ୍ଦିର ପାଇଁ କିଛି ନାହିଁ କି ସେବାୟତଙ୍କ ପାଇଁ କିଛି ନାହିଁ ବର୍ତ୍ତମାନ ସମସ୍ତେ ଶୋଇ ରହିଛନ୍ତି ସେଇଟା ହେଉଛି ମୁଖ୍ୟ କଥା ଠାକୁରଙ୍କ ସମ୍ପତ୍ତି ପୁନରୁଦ୍ଧାର ହେଉ ଏବଂ ମୟୂରଭଞ୍ଜର ମାନେ ବାରିପଦା ଦେବତାଙ୍କ ଅଧୀନରେ ଯେତେ ସବୁ ସମ୍ପତ୍ତି ସବୁ ଉଦ୍ଧାର ହେଉ ଏବଂ ସବୁ ସେବାୟତଙ୍କ ଦରମା ବଢ଼ୁ ତେବେ ଯେଉଁ କଥା ରହିଛି ଯେମିତି ଆମେ ଜାଣିଛୁ ଯେମିତି ବାରିପଦା ଯେଉଁ ଯେତେବେଳେ ରାଜତନ୍ତ୍ର ସମୟରେ ଯେତେବେଳେ ସ୍ୱାଧୀନ ଯାଇଥିଲା ସେ ସମୟରେ ଅନେକ ଜମିବାଡ଼ି ରାଜାଙ୍କୁ ଅର୍ପଣ କରିଥିଲେ ସେ ଜମିବାଡ଼ି ବର୍ତ୍ତମାନ ନାହିଁ ତାକୁ ମଧ୍ୟ ବର୍ତ୍ତମାନ ହରଣ ଚଳାଇଗଲାଣି ଆକୁ ନେଇକି ଆପଣ କିଭଳି ଭାବରେ ଦେଖୁଛନ୍ତି ଆଉ କାହିଁକି ଆଜି ଆପଣମାନଙ୍କୁ ଯେମିତିକି କଥା ଅଛି ଯେଉଁ ସମୟରେ ଯାହା ଥିଲା ଆଜି ମଧ୍ୟ ଆପଣଙ୍କର ଯେଉଁ ପ୍ରାପ୍ୟ ବଢ଼ି ନାହିଁ କିମ୍ବା କିଛି ବିଡ଼ି ନାହିଁ ଯାହାକୁ ନେଇକି ଆପଣମାନେ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ପାଖରେ କହିଛନ୍ତି ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନ କ'ଣ କଲା ଆପଣ କାହିଁକି ଶୁଣିଲାନି ଆପଣଙ୍କୁ ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଯିବାକୁ ପଡ଼ୁଛି ସେ ଜିଲ୍ଲା ପ୍ରଶାସନିକ ତାଙ୍କରି ଅବହେଳା ପାଇଁ ଆମେ ଯାଉଛୁ କାହିଁକିନା ଆମର ଦେବତା ବିଭାଗର ଅବହେଳା ପାଇଁ ଆମର ସବୁ ସମ୍ପତ୍ତି ବାଜ୍ୟାପ୍ତ ହୋଇଗଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଗୋଟେ ନ ପଇସା ବି ପୁନରୁଦ୍ଧାର ହେଉନି ଆମର ଦରକାର ସେଇ ରଜାରାଜଡ଼ା ସମୟରେ ଯାହା ଦେଇଥିଲେ ସେ ସବୁ ପୁନରୁଦ୍ଧାର ହେଉ ସେବାୟତଙ୍କ ସମ୍ପତ୍ତି ଉଦ୍ଧାର ହେଉ ମାନେ ସରକାରୀ ସମ୍ପତ୍ତି ଆଉ ତା ଛଡ଼ା ଠାକୁରଙ୍କ ଦେବ ନୀତି ସବୁ ଠିକ୍ ଭାବରେ ହେଉ ଆଉ ସେବାୟତଙ୍କ ଦରମା ବଢ଼ୁ ଆମର ଦେଖନ୍ତୁ ନିଶ୍ଚିତ ପକ୍ଷେ କିଭଳି ଭାବରେ ରହିଥିଲା ଯେଉଁ ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା ଯେଉଁ ମଠ ମନ୍ଦିର ସୁରକ୍ଷା ସମିତି ଯେଉଁ ଅଛି ଓଡ଼ିଶାର ତାଙ୍କର ମଧ୍ୟ ଯେଉଁ ରହିଛନ୍ତି ସଭାପତି ରହିଛନ୍ତି କାମେଶ୍ୱର ତ୍ରିପାଠୀ ରହିଛନ୍ତି ଆଜ୍ଞା ଆପଣମାନଙ୍କୁ ଆଜି କାହିଁକି ଦରକାର ପଡ଼ିଲା ରାଜରାସ୍ତାକୁ ଆସିଲେ ଏବଂ ରାଜରାସ୍ତାରେ ଆପଣ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନ ଆପଣ କେଉଁ କଥାରେ ଅବମାନନା କଲା ଏବଂ କେଉଁ କଥା ଆପଣଙ୍କୁ ଶୁଣିଲାନି ଯାହାଫଳରେ ଆପଣଙ୍କୁ ରାଜ୍ୟ ସରକାରଙ୍କ ପାଖକୁ ଯିବାକୁ ପଡ଼ୁଛି ଆପଣଙ୍କୁ ଦେଖିଥିବେ ଗତଥର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ 8/6/2022 ଆମେ ଜିଲ୍ଲା ପ୍ରଶାସନକୁ ଆ ବିଷୟରେ ଅବଗତ କରି ଜଣାଇଥିଲୁ କାରଣ ଦେଖନ୍ତୁ କେଉଁଭଳି ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଏଇ ଆମର ବାରିପଦା ଦେବତା ବିଭାଗ କେଉଁଭଳି ଠାକୁରମାନେ ଭୂମିହୀନ ହେବାକୁ ଗଲେଣି ଠାକୁରଙ୍କର ମଠ ମନ୍ଦିରମାନେ ବନ୍ଦ ହେବାକୁ କିଛି ଜାଗାରେ ବସିଲାଣି ଆମ ଦେବତା ବିଭାଗ ଆଣ୍ଡାରେ ଆଜ୍ଞା ହେଉଛୁ 10ଟି ମଠ 10ଟି ମନ୍ଦିର ଏବଂ ଆମ ସମୁଦାୟ ସମସ୍ତ ଠାକୁରଙ୍କ ସମ୍ପତ୍ତି ମିଶିକି ଆମେ ଯାହା ଜାଣିଛୁ 44,000 ଏକରରୁ ଅଧିକ ସମ୍ପତ୍ତିର ମାଲିକ ବାରିପଦା ଦେବତା ବିଭାଗ ଆଜି ପ୍ରଶାସନିକ ଅବହେଳା ଏବଂ ଦୂରଦୃଷ୍ଟିର ଅବହେଳା ପାଇଁ ଆଜି ଯେଉଁଭଳି ଆପଣ ଦେଖିଥିବେ ମାନ୍ୟବର ଦେବୋତ୍ତର ଆୟୁକ୍ତ ଅତିରିକ୍ତ ଦେବୋତ୍ତର ଆୟୁକ୍ତ ଓଡ଼ିଶା କଟକଙ୍କ ଦ୍ୱାରା ଯେଉଁ ଅନୁଧ୍ୟାନ କରାଗଲା ଅଡ଼ିଟ୍ କରାଗଲା ସବୁ ରିପୋର୍ଟ ଦେଖିଥିବେ କେଉଁଭଳି ପ୍ରାଞ୍ଜଳ ଭାବେ ସବୁ ଜିନିଷ ସେ ରିପୋର୍ଟରେ ଉଲ୍ଲେଖ ହୋଇଯାଇଛି କେଉଁଭଳି ଭାବେ ଆମ ପ୍ରଶାସନିକ ଅଧିକାରୀମାନେ ଦେବୋତ୍ତର ବିଭାଗକୁ ଅଣଦେଖା କରିଛନ୍ତି ଏବଂ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ ଆମେ ନାମ ହୋଇପାରିବୁନି କିଛି ଅଧିକାରୀମାନେ ଲୋଭ ପାଇଁ ଠାକୁରଙ୍କ ସମ୍ପତ୍ତିକୁ ବହୁ ଶାଗ ମାଛ ରେଟ୍ରେ ବିକିଛନ୍ତି ବହୁ ଇଏ ଲୋକଙ୍କୁ ବି ଆଜି ଠାକୁରଙ୍କ ସମ୍ପତ୍ତିକୁ ଅଣଦେଖା କରାଯାଇଛି ଆଜିକା ଡେଟ୍ରେ ବି ଦେଖନ୍ତୁ ଯାଇକି ବାରିପଦା ଦେବତା ବିଭାଗରେ ଜଣେ କିରାନୀ ଯେଉଁଠିକି 4 ଜଣ 5 ଜଣ କିରାନୀ କ୍ୟାସିୟର ମେସିୟର ରହୁଥିଲେ ଏବଂ ଜଣେ ଅମିନର ରହୁଥିଲେ ଜଣେ ଚେୟାରମ୍ୟାନ୍ ରହୁଥିଲେ ଆଜି ଜଣେ କିରାନୀ ଜଣେ ଚେୟାରମ୍ୟାନ୍ ଆଉ ସବୁ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ ପହଞ୍ଚିଲେ ସୁନିଶ୍ଚିତ ଶୁଣିବେ ଗତଥର ଆମେ ଯାଉଥିଲୁ କିନ୍ତୁ ଆମକୁ ଶୁଣିକି କହିଥିଲେ 5 କୋଟି ଆସିବ ଯେ ଆମେ ଭାବିଥିଲେ କିଛି ଉନ୍ନତି ହେବ ଦେଖିଲେ ଯାହା ବି ଯେହେତୁ ତାଙ୍କ କଥାଟା ଶୁଣିଥିଲେ ଏଥର ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ଶୁଣିବେ ଆମର ଜିଲ୍ଲା କଥା ରାଜ୍ୟ ସରକାର ପାଖକୁ ସବୁ ଯାଉନି ଅପ୍ରିୟ ସତ କଥା ଆଉ ନହେଲେ ସବୁବେଳେ କମିଶନର ଆମକୁ ଦୋଷ ଦେଉଛନ୍ତି ପ୍ରଶାସନକୁ ପ୍ରଶାସନ ଦୋଷ ଦେଉଛନ୍ତି କମିଶନରକୁ ଆମେ ଆଜ୍ଞା ମଝିରେ କେସ ସୌତୁଣୀ ପୁଅ 2 ଭାଇ କଳିରେ ବାପ ଉପାସ ରହୁଛି ନିଶ୍ଚିତ ପକ୍ଷେ ଦେଖୁଥିଲେ କିଭଳି ଭାବରେ ରହିଛି ଯେ ପଦଯାତ୍ରା ଚାଲିଛନ୍ତି ପଦଯାତ୍ରାରେ ଯାଉଛନ୍ତି ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ନିବାସ ନିକଟକୁ ସେମାନେ ପଦଯାତ୍ରାରେ ଯିବା ସିଧାସଳଖ ମୁଁ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି ଦେଖନ୍ତୁ କିଭଳି ଭାବରେ ପଦଯାତ୍ରା ରହିଛି ସେମାନେ ପଦଯାତ୍ରାରେ ଯାଉଛନ୍ତି ଯେଉଁ ବର୍ତ୍ତମାନର ସମୟ କୁହାଯାଇପାରେ ଏ ସମୟ ନିଶ୍ଚିତ ପକ୍ଷେ ତାଙ୍କ ପାଇଁ କଷ୍ଟଦାୟକ ହେଲେ ମଧ୍ୟ ସେମାନେ ଯେମିତିକି ତାଙ୍କର ବିଭିନ୍ନ ହକ୍ ଦାବିରେ ନେଇକି ଯେଉଁ ରହିଛି କିଭଳି ଭାବରେ
ठाकुरंक जमीकु उद्धार करा जाय परबो किबळ बारे सबु किछर तांकर जेमते प्राप्यकु बढा जिवो ए समस्त विभिन्न दाबी नै कि से माने विभिन्न समय जिल्ला प्रशासन निकट रे दाबी रखि जंती एवं तांकर दाबी न सुनला पडे आज से माने बाध्य होइ जिबाकु पडुछ तांकु नवीन निवास निकट रो बारीपदारु कॅमेरा पर्सन हरकृष्ण पात्रंक स रंजन कुमार दास अर्गस न्यूज।